ନମସ୍କାର। ଆଜି ଆମେ ଯଦି ସ୍ୱାଧୀନ ଭାବେ କଥା କହୁଛୁ, ଭୋଟ ଦେଉଛୁ, ଶିକ୍ଷା ପାଉଛୁ ଏବଂ ମୋର ଅଧିକାର ବୋଲି କହୁଛୁ, ତାହାର ପଛରେ ଗୋଟିଏ ନାମ ଅଛି। ସେ ହେଉଛନ୍ତି ବାବା ସାହେବ ଡାକ୍ତର ଭୀମରାଓ ଆମ୍ବେଦକର। ବାବା ସାହେବ କେବଳ ଗୋଟିଏ ନେତା ନୁହେଁ, ସେ ଥିଲେ ଗୋଟିଏ ବିପ୍ଳବ। ଯେଉଁ ସମାଜରେ ଲୋକଙ୍କୁ ଛୁଆଁଛୁତ ଆଧାରରେ ଭାଗ କରାଯାଉଥିଲା, ସେଠାରେ ସେ କହିଥିଲେ ସମସ୍ତେ ସମାନ। ଭାରତୀୟ ସମ୍ବିଧାନର ମୁଖ୍ୟ ନିର୍ମାତା ଭାବେ ସେ ଆମକୁ ଦେଲେ ସମାନତାର ଅଧିକାର, ମର୍ଯ୍ୟାଦାର ଅଧିକାର ଓ ନ୍ୟାୟର ଅଧିକାର। କିନ୍ତୁ ଦୁଃଖର କଥା, ଆଜି ଆମେ ସମ୍ବିଧାନକୁ ମାନୁଛୁ କିନ୍ତୁ ତାର ଆତ୍ମାକୁ ନୁହେଁ। ଆମେ ଅଧିକାର ଚାହୁଁଛୁ କିନ୍ତୁ କର୍ତ୍ତବ୍ୟ ଭୁଲି ଯାଉଛୁ। ବାବା ସାହେବ କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଏହି ତିନୋଟି କଥା ଆଜି ମଧ୍ୟ ସମାଜ ପାଇଁ ସବୁଠାରୁ ବଡ଼ ସତ୍ୟ। ବାବା ସାହେବଙ୍କୁ ମନେ ରଖିବା କେବଳ ଗୋଟିଏ ଦିନର କଥା ନୁହେଁ, ଏହା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ଶେଷରେ କହିବି, ଯଦି ଆପଣ ସମ୍ବିଧାନକୁ ସମ୍ମାନ କରନ୍ତି, ଯଦି ଆପଣ ସମାନତାରେ ବିଶ୍ୱାସ କରନ୍ତି, ତେବେ ବାବା ସାହେବ ଆମ୍ବେଦକରଙ୍କୁ ମନେ ରଖନ୍ତୁ ଓ ତାଙ୍କ ଭାବନାକୁ ଜୀବନରେ ଅନୁସରଣ କରନ୍ତୁ। ଜୟ ଭୀମ, ଜୟ ସମ୍ବିଧାନ।